ଜୟ ଜଗନ୍ନାଥ। ଓଜନ ବଢ଼ିବ କେମିତି? ମଜା କଥାଟେ ଶୁଣିବା। ନେତାଙ୍କ ପୁଅ ଡାକ୍ତରଙ୍କ ପାଖକୁ ଗଲେ, ପଚାରିଲେ, ଡାକ୍ତର ବାବୁ, ଖୁବ୍ ଶୀଘ୍ର ମୋ ଓଜନ ବଢ଼ିବ କେମିତି? କିଛି ଔଷଧ ଅଛି କି? ଡାକ୍ତର ବାବୁ କାବା ହେଇଗଲେ, କହିଲେ, ଆଜିର ପିଲାମାନେ ଜିମ୍ ଯାଉଛନ୍ତି, ବ୍ୟାୟାମ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। କ'ଣ ପାଇଁ? ଓଜନ କମାଇବା ପାଇଁ। ଆଉ ତମେ ଆସିଛ ଓଜନ ବଢ଼ାଇବାକୁ? କ'ଣ ଗଡ଼ବଡ଼ ଅଛି କି? ସାର୍, ଗଡ଼ବଡ଼ ଅବଶ୍ୟ କିଛି ନାହିଁ, କିନ୍ତୁ ମୁଁ ମଲ୍ଲଯୋଦ୍ଧାରେ ଜଏନ୍ କରିଛି ତ, ମୁଁ କଲିକତା ଯିବାର ଅଛି। ମୁଁ ଯେତିକି ଓଜନ ହେଇଥିବି, ମୋତେ କଣ୍ଟାରେ ଓଜନ କରି ସେତିକିର ସୁନା ମଡ଼େଲ ଦେବେ। ସେଇଥିପାଇଁ ମୋର ଖୁବ୍ ଶୀଘ୍ର ଓଜନ ବଢ଼ାଇବାଟା ଆବଶ୍ୟକ।